ଧର୍ମଶାଳାର କଳା ସୁନା କଳା ପଥର ଲୁଟି ଖାଉଛନ୍ତି ମାଫିଆ ପ୍ରଶାସନ ଓ ରାଜନେତା। ମାଫିଆଙ୍କ ସର୍ଦ୍ଦାର ସାଜିଛନ୍ତି ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ। ଲୁଟ ହେଉଛି ଲଘୁ ଖଣିଜ ସାମଗ୍ରୀ, ସରକାରୀ ରାଜକୋଷ ହେଉଛି ଖୋଳ। ହେଲେ ମାଫିଆଙ୍କୁ ସୁରକ୍ଷା ଦେଉଥିବା ପ୍ରଶାସନିକ ଅଧିକାରୀଙ୍କୁ ରାଜ୍ୟ ସରକାରଙ୍କ ସୁରକ୍ଷା। ବଦଳି ପରେ ବି ଧର୍ମଶାଳାରେ ରାଜ କରୁଛନ୍ତି ପାୱାରଫୁଲ ତହସିଲଦାର ପ୍ରଶାନ୍ତ କୁମାର ସାମନ୍ତରାୟ। ପ୍ରଶାନ୍ତ ସାମନ୍ତରାୟ ତୃତୀୟ ମହଲାର ପାୱାରଫୁଲ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ରାଇଛାନ୍। ପ୍ରଶାନ୍ତ ସାମନ୍ତରାୟଙ୍କ ନାଁରେ ଅଭିଯୋଗ, ସେ ସରକାରୀ ବାବୁ କମ୍ ଦଳୀୟ କର୍ମୀ ଅଧିକ, ଆଉ ତାଙ୍କୁ ସୁରକ୍ଷା ଦେଉଛନ୍ତି ଖୋଦ ଧର୍ମଶାଳା ବିଧାୟକ। ବଦଳିକୁ ପାଖାପାଖି ମାସେ ଛୁଇଁବାକୁ ବସିଥିବା ବେଳେ ବାବୁ କିନ୍ତୁ ତାଙ୍କର ସାମ୍ରାଜ୍ୟ ଚଳାଇଥିବାର ସଙ୍ଗୀନ ଅଭିଯୋଗ ଆସିଛି। ତହସିଲଦାର ଆମ ଏମଏଲଏଙ୍କର ସ୍ଥାନୀୟ ବିଧାୟକଙ୍କର ହାତ ବାରିଶି ଲୋକ, ଆଉ ଚାହିଁଲେ ବି କିଏ ବଦଳି କରିପାରିବେ ନାହିଁ। ଇଏ କାରଣ ହେଉଛି ଇଏ ତହସିଲରେ ଖଣି ଖାଦନର ପ୍ରବଳ ପରିମାଣରେ ରାଜସ୍ୱ କ୍ଷତି କରିବାର ଯେଉଁ ବ୍ୟବସ୍ଥାରେ ମାଷ୍ଟର ମାଇଣ୍ଡ ହେଉଛନ୍ତି ତହସିଲଦାର, ଆଉ ସେଥିରୁ ଅଂଶଭାଗ ପାଉଛନ୍ତି ସ୍ଥାନୀୟ ବିଧାୟକ। ଜଙ୍କାରୀ ରାଜ୍ୟ ରାଜନୀତିରେ ସୃଷ୍ଟି କରିଥିଲା କମ୍ପନ, କଥା ପହଞ୍ଚିଲା ଏନ୍ଜିଟିରେ। ସ୍ଥିତି ଏମିତି ହୋଇଥିଲା ଯେ ମାଫିଆମାନେ ପାହାଡ଼ ଉପରେ ପୋଖରୀ ଖୋଳି ଦେଇଥିବାର ଅଭିଯୋଗ ଥିଲା। ଆଉ ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ, ଏ ହେଉଛି ଧର୍ମଶାଳାର ବିଛାଖଣ୍ଡି ପାହାଡ଼। ଡଙ୍କାରୀ ପରେ ଏବେ ବିଛାଖଣ୍ଡି ଉପରେ ମାଫିଆଙ୍କ ଲୋଲୁପ ଦୃଷ୍ଟି। ଲୋକାୟୁକ୍ତଙ୍କ ନିର୍ଦ୍ଦେଶ, ଭିଜିଲାନ୍ସ ତଦନ୍ତ ହେବ। ହେଲେ ତଦନ୍ତକାରୀ ଟିମ୍ ପହଞ୍ଚିବା ପୂର୍ବରୁ ଏବେ ଦିନ ରାତି ଏକାଠି କରି ମାଫିଆମାନେ ଭରି ଲୁଟ୍ କରୁଛନ୍ତି। ହେଲେ ତହସିଲଦାରଙ୍କ ବଦଳି ପାଇଁ ଏହା ଉପରେ କେହି ନଜର ଦେଉନଥିବା ଅଭିଯୋଗ ହେଉଛି। ସେପଟେ ବଦଳି ହୋଇଥିବା ତହସିଲଦାରଙ୍କ ସ୍ଥାନରେ କିଏ ନୂଆ ତହସିଲଦାର ଆସିବେ ତାକୁ ନେଇ ଉଠିଛି ପ୍ରଶ୍ନ। ଧର୍ମଶାଳା ଅଞ୍ଚଳରେ ଯେଉଁ କେତେଟା ଅଞ୍ଚଳ ବେଶୀ ରେଭିନ୍ୟୁ ଦେଉଛି ଯାଜପୁର ଜିଲ୍ଲାକୁ, ସେଇ ରେଭିନ୍ୟୁ ଅଫିସର ତହସିଲଦାର ହୁଅନ୍ତୁ ଯିଏ ହୁଅନ୍ତୁ, କାହାର ଟ୍ରାନ୍ସଫର ହେଲା, କିଏ ଗଲା, କିଏ ରହିଲା, ଏକଥା ଉପର ସ୍ତରରେ କ'ଣ ଆଲୋଚନା ହେଉଛି ବା କେଉଁମାନେ ନିଜର ଦୋଷ ତ୍ରୁଟିକି ଘୋଡ଼େଇବା ପାଇଁ ଲୁଚେଇବା ପାଇଁ ସେମାନେ କିଛି ଗୋଟେ ବ୍ୟବସ୍ଥା କରୁଛନ୍ତି, ଏ କଥାଟା ଆଗକୁ ଜଣା ନପଡ଼ୁ, ଯେଉଁଥିପାଇଁ ତାଙ୍କୁ ଅଟକିକି ରଖି ଦିଆହେଉଛି। ଭାରତବର୍ଷରେ ଡଙ୍କାରୀ ପରେ ବିଛାଖଣ୍ଡି ପାହାଡ଼ ପର୍ବତର ଯେଉଁ ଖଣି ଖାଦାନ ଯେଉଁ ପଇସା ଆମଦାନୀ ହେଉଛି ଇଲିଗାଲ ଭାବରେ, ସେଠି ଯେଉଁ ପ୍ରବଳ ମାତ୍ରାରେ ଯେଉଁ ଖଣି ଲଘୁ ଖଣିଜ ସମ୍ପଦର ଯେଉଁ ଖାଦାନ ସବୁ ବେଆଇନ ଭାବରେ ଚାଲିଛି, ବେଆଇନ କ୍ରସର ଚାଲିଛି, ସେଠି ବହୁ ମାତ୍ରାରେ ପ୍ରଶାସନରୁ ଏଥିରୁ ପଇସା ସେମାନେ ଇଲିଗାଲ ପଇସା ଆଦାୟ କରୁଛନ୍ତି। ତେଣୁ ଏଥିରେ ସ୍ପଷ୍ଟ ବାହାରି ହେଉଛି, ଦିବାଲୋକରେ ସମସ୍ତେ ଏହା ଦେଖୁଛନ୍ତି, ଯେହେତୁ ବିଞ୍ଝାରପୁର ଆଉ ଦର୍ପଣୀର ତହସିଲଦାର ଗତ 22 ତାରିଖରେ ବଦଳି ହୋଇସାରିଲେଣି, ସେଥିରେ ମଧ୍ୟ ଆମର ଧର୍ମଶାଳା ତହସିଲଦାରଙ୍କର ନାଁ ଥିଲା, କିନ୍ତୁ ସେମାନେ ସେ 2 ଜଣ ବଦଳି ହୋଇସାରିଲା ପରେ ମଧ୍ୟ ଏପର୍ଯ୍ୟନ୍ତ ଆମର ଧର୍ମଶାଳା ତହସିଲଦାର ବଦଳି ନାହାନ୍ତି। ଏଥିରୁ ସ୍ପଷ୍ଟ ଅନୁମାନ ହେଉଛି ଯେ ଏଠି ସେମାନେ ମାଲାମାଲ ହେଉଛନ୍ତି। କଳା ପଥରର ଖଣି ଧର୍ମଶାଳା ଭରି ରହିଛି ଲଘୁ ଖଣିଜ ସାମଗ୍ରୀ, ହେଲେ ପ୍ରତିଦିନ ଲୁଟ୍ ହେବାରେ ଲାଗିଛି ମୋରମ ବାଲି ପଥର। ମାଲେମାଲ ହେଉଛନ୍ତି ମାଫିଆ ଓ ରାଜନେତା, ହେଲେ ସବୁ ଦେଖିବି ଚୁପ୍ ବସିଛି ଜିଲ୍ଲା ପ୍ରଶାସନ। ବିଛାଖଣ୍ଡି, ଜଙ୍କାରୀ, ରାହାଡ଼ପୁର, ଲୁଣିବେର, ଅରୁହା, ଅଞ୍ଜିରା, ବରଡ଼ା, କୁସୁନପୁର, ବଳରାମପୁର, ବାଜିଓପାଟି, ନାନପୁର ପ୍ରଭୃତି ଅଞ୍ଚଳରେ ମାଫିଆମାନେ ମାତୁଥିବା ବେଳେ ଚୁପ୍ କାହିଁକି ବସୁଛି ରାଜସ୍ୱ ବିଭାଗ? ରାଜସ୍ୱ ବିଭାଗର ମନ୍ତ୍ରୀ ସୁଦା ମାରାଣ୍ଡିଙ୍କ ମୁହଁରେ ତୁଣ୍ଡି କାହିଁକି? କାହିଁକି ଆକ୍ସନ ନେଉନାହାନ୍ତି ମନ୍ତ୍ରୀ? ମନ୍ତ୍ରୀଙ୍କ ନିରବତା ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ନଷ୍ଟ ହେଉଛି ଚାଷ ଜମି, ଦିନ ଦ୍ୱିପହରରେ ହେଉଛି ବିସ୍ଫୋରଣ, ହେଲେ ରାଜସ୍ୱ ବିଭାଗର କର୍ମଚାରୀ ପକେଟ ଗରମ କରି ହାତ ଟେକି ଦେଉଥିବାର ସଙ୍ଗୀନ ଅଭିଯୋଗ ଆସିଛି। ବ୍ୟୁରୋ ଇନପୁଟ ସହ ଧର୍ମଶାଳାରୁ ଆନନ୍ଦ ମହାରଣାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।